ପାତ୍ର ନାମ ଦରକାର ମୋ ଝିଅକୁ ବିବାହ କଲେ ମୁଁ ଧନ୍ୟ ହେବି ବିବାହ କରିବି ସତ ହେଲେ କନ୍ୟାକୁ ଏଠି ପଳାନ୍ତୁ ପାର୍ବତୀ ପାର୍ବତୀ ଜରତ୍କାରୀକୁ ନେଇ ଆସ ସଙ୍ଗତ ତୁମର କିଏ ଆପଣଙ୍କର କନ୍ୟା ହରୁ ସିଂହ ନାମ ଜରତ୍କାରୀ ଜରତ୍କାରୀ ଜରତ୍କାର ଠିକ ଅଛି ମୁଁ ବିବାହ କରିବି ହେଲେ ମୋର ଗୋଟିଏ କଥା କଣ କଥା ଶୁଣନ୍ତୁ ଦେବ ଯେଉଁଦିନ ଜରତ୍କାରୀ କରିବ ଅଞ୍ଜଳ ସେଇଦିନ ମୁଁ ତାକୁ କହିବି ଆରେ ତମ ସମସ୍ୟା ଭୁଲା ଭୁଲି ଦିଅ ମା ଜରତ୍କାରୀ ଋଷି କଦରରେ ବରମଲ୍ୟ ଦେଇ ପତି ରୂପେ ଗ୍ରହଣ କରି ମା ଯୋଗେ ମୁଇଁ ବିବାହ ଦେବି ଯୌତୁକ ଆଚ୍ଛା ଝିଅ ତ ନେବି କହିଲୁ ଦେବି ମୁଇଁ ମା ଇଚ୍ଛା ତେବେ ହୋଇବ ପୁରାଣ କନ୍ୟାର ଏଇ ଯୌତୁକ କଣ କରିବ ପ୍ରଭୁ କନ୍ୟା ବୋଲି କ୍ଷମା ଜଣେ ଯାଉଛି ଚାଲ ଚାଲ ମାଧଳ ମତେ ନ ରହିବି ଏଇ ଜଳାଶ ବ୍ରହ୍ମରେ ହେଲେ ଅଧିକାନ୍ତୁ ମାତା ନିମନ୍ତ୍ରଣ କରିଥିଲେ ଆପଣଙ୍କ କନ୍ୟା ବିବାହ କରନ୍ତୁ ହେଲେ ପ୍ରଭୁ ଆପଣଙ୍କର ନିଶୁଣା କନ୍ୟା ତାର ସେ ଗୋଟେ ବାକ୍ୟରେ ମୋ ଦେହରେ ବିଭାଗର ସମ୍ପୂର୍ଣ୍ଣ ହେଲା ନେଇଯାଅ ଜରତ୍କାର ଜରତ୍କାରୀକୁ ସଙ୍ଗତ କର ଚାଲ ଜରତ୍କାର ଆଶ୍ରମକୁ ଚାଲ